ଜଣେ ଯୁବକ ବୃଦ୍ଧଙ୍କୁ ହାଣି ପକାଇଲା, ଆଉ ଏମିତି ହାଣିଲା ଯେ ଏକାଥରେ ବୃଦ୍ଧଙ୍କର ଜୀବନ ଗଲା। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ନୂଆ ଗାଁର ଅମ୍ବା ସାହିରେ। ସୂଚନା ମୁତାବକ ଅଭିଯୁକ୍ତ ମାଧବ ବେହେରା ଦେବରାଜ ବାଘ ନାମକ ଜଣେ ବୃଦ୍ଧଙ୍କୁ ଧାରୁଆ ମାରଣାସ୍ତ୍ରରେ ହାଣି ପକାଇଲା, ଆଉ ଏମିତି ହାଣିଲା ଯେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଗଲା। ଏଇ ଦେଖନ୍ତୁ, ଏ ହେଉଛନ୍ତି ଦେବରାଜ ବାଘ। ଏବେ ସେ ମୃତ୍ୟୁବରଣ କରିଛନ୍ତି। ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି, ଅଭିଯୁକ୍ତ ମାଧବ ବେହେରା ସହିତ ଦେବରାଜ ବାଘଙ୍କର ପୂର୍ବରୁ କଳହ ଚାଲିଥିଲା, କିନ୍ତୁ ସେହି କଳହ ଜଣଙ୍କର ଜୀବନ ନେଇଯିବ ଏକଥା କେହି କେବେ ଜାଣିନଥିଲେ। ଯେତେବେଳେ ଅଭିଯୁକ୍ତ ମାଧବ ଦେବରାଜକୁ ହାଣିଲା, ସେଇଠୁ ହିଁ ସେ ଚମ୍ପଟ ମାରୁଥିଲା, କିନ୍ତୁ ସେହି ସମୟରେ ଗାଁ ଲୋକେ ବାଲିଗୁଡ଼ା ଥାନାକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ବାଲିଗୁଡ଼ା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ମାଧବ ବେହେରାକୁ ପୋଲିସ କାବୁ କରିଥିଲା। ଏବେ ବନ୍ଧା ହୋଇ ଥାନାକୁ ଯାଇଛି ଅଭିଯୁକ୍ତ ମାଧବ। ତେବେ ଏହି ଘଟଣା ଏବେ ବାଲିଗୁଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ମାଧବକୁ ପୋଲିସ କେଉଁ ଦଣ୍ଡ ଦେଉଛି। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।